ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 48 ଦିନ। ଆରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ 9 ଦିନ ଭିତରେ 15 ଜଣଙ୍କୁ ଜେରା କରିସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସତ୍ୟରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ସତ୍ୟର ଅନୁସନ୍ଧାନ କରିବ ନା ସେମିତି ହିଁ କେସ୍ ରହିଯିବ, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ନେଇକି ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ଆମେ ସୌମ୍ୟଙ୍କ ଘର ଲୋକ କଥା କହିବା, କାରଣ ପ୍ରଥମରୁ ଆପଣ ଜାଣିଥିବେ ସୌମ୍ୟଙ୍କ ମାଆ କହିଥିଲେ 50% ହିଁ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ଟିମ୍ ଉପରେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ କାଲିର କଥା, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହାରି ପରେ ହିଁ ଲାଗୁଛି ଯେ କେସ୍ର ମୂଳ ବଦଳି ଯାଇଛି, କାହିଁକି ନା କ୍ରାଇମବ୍ରାଞ୍ଚ ଟିମ୍ ମମତା ପଣ୍ଡାଙ୍କୁ ଜେରା କଲାବେଳେ ତାଙ୍କର ମଧ୍ୟ କଥାବାର୍ତ୍ତା ଚେଞ୍ଜ ହୋଇଯାଇଛି, କାହାରି ସହିତ କାହାରି ମେଳ ଖାଉନାହିଁ। ଗୋଟିଏ କ୍ରାଇମବ୍ରାଞ୍ଚ ପୂର୍ବରୁ ଯେଉଁ କଥା କହୁଥିଲା ପରେ ଅଲଗା କିଛି କହୁଛି, ସେଥିପାଇଁ ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ସବୁଆଡ଼ୁ ସନ୍ଦେହ ଉପୁଜିଲାଣି। କାରଣ ଆପଣ ଜାଣିଥିବେ ମାସେ ପୂର୍ବରୁ ଯେଉଁ ପୋଲିସ ଜେରା କରିଥିଲା ସେତେବେଳେ ମମତା ପଣ୍ଡା ମୁହଁ ଖୋଲିନଥିଲା, ଆଉ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ମାଧ୍ୟମ ସାମ୍ନାରେ କୌଣସି ମୁହଁ ଖୋଲୁନାହାନ୍ତି ମମତା ପଣ୍ଡା, କାହିଁକି ମୁହଁ ଖୋଲୁନାହାନ୍ତି ଆଉ କାହିଁକି କିଛି କହୁନାହାନ୍ତି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ସବୁଠାରୁ ସନ୍ଦେହ ଯେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ମମତା ପଣ୍ଡାଙ୍କୁ ଜେରା କରିଥିଲା, ଜେରା କଲା ପରେ କ'ଣ ବଦଳି ଗଲା କି କ୍ରାଇମବ୍ରାଞ୍ଚ ଟିମ୍, ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଆପଣ ପୂର୍ବରୁ ଜାଣିଥିବେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ମମତା ପଣ୍ଡା ପୂର୍ବରୁ ଯେତେ ପର୍ଯ୍ୟନ୍ତ ହିଁ କ୍ରାଇମ ସମସ୍ତଙ୍କୁ ଜେରା କରିଥିଲା ସେତେ ପର୍ଯ୍ୟନ୍ତ ହିଁ ଠିକ୍ ଥିଲା, କିନ୍ତୁ କଥା ବଦଳି ଯାଇଛି ମମତା ପଣ୍ଡାଙ୍କ ପରେ। କ'ଣ ସେ ଜେରା ଭିତରେ ଏମିତି ହେଇଛି, କିଏ କାହାକୁ ଜେରା କରିଛି, କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଦବି ଯାଇଛି ମମତା ପଣ୍ଡାଙ୍କ ଜେରା ପରେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ଏହି ପ୍ରଶ୍ନ, କ'ଣ କ୍ରାଇମବ୍ରାଞ୍ଚ ଟିମ୍ ସତ ବାହାର କରିବ ନା ଏଇଠୁ ହିଁ ମମତା ପଣ୍ଡାଙ୍କ ପାଖରୁ ହିଁ ରହିଯିବ, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚଙ୍କ ଉପରେ ସମସ୍ତଙ୍କର ଭରସା ଥିଲା, ବିଶ୍ୱାସ ଥିଲା ଯେ କିଛି ସତ ବାହାରିବ, ସତକୁ କ୍ରାଇମବ୍ରାଞ୍ଚ ବାହାର କରିବ ମମତା ପଣ୍ଡାଙ୍କୁ ଜେରା ପରେ, ସେ ବିଶ୍ୱାସ ମଉଳି ଯାଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ମମତା ପଣ୍ଡା ଆଉ କ୍ରାଇମବ୍ରାଞ୍ଚର ଜେରା ପରେ କିଏ କାହାକୁ ଜେରା କରିଥିବ, କ'ଣ ତା ଭିତରେ ହୋଇଥିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।